ତିନିବର୍ଷ ବୟସରୁ ଗୁରୁ ଡାକ୍ତର ପିତାମ୍ବର ବିଶ୍ୱଙ୍କ ଠାରୁ ଆଉ ବର୍ତ୍ତମାନ ଜାରି ରଖିଛି ଗୁରୁ ଡାକ୍ତର ରାଜେନ୍ଦ୍ର କୁମାର ପଣ୍ଡାଙ୍କ ଠାରୁ। ମୁଁ ଓଡ଼ିଶୀ ନୃତ୍ୟରେ ଅଳଙ୍କାର କମ୍ପ୍ଲିଟ୍ କରିବା ସହିତ ପାଠରେ ମଧ୍ୟ MTech କମ୍ପ୍ଲିଟ୍ କରିଛି ସିଗ୍ନାଲ ପ୍ରୋସେସିଂ। ଆଉ ବିଗତ 5 ବର୍ଷ ହେଲାଣି ମୋର ଗୋଟେ ନୃତ୍ୟ ଅନୁଷ୍ଠାନ ଅଛି ଯାହା ନାଁ ହେଲା ନୃତ୍ୟ ନିପୁଣା, ସେ ଭୁବନେଶ୍ୱର ଏଷ୍ଟାବ୍ଲିଶ। ଆଉ ଏହି ନୃତ୍ୟ ନିପୁଣା ଅଣ୍ଡାରେ 25-30 ପିଲା ଓଡ଼ିଶୀ ନୃତ୍ୟ ଶିକ୍ଷା ମୁଁ ନେଉଛନ୍ତି। ଆଉ ଆଜିର ଏଇ ଯେଉଁ ଉତ୍କଳିକାର ସେକେଣ୍ଡ ନୃତ୍ୟମୟ ଜୟନ୍ତୀ, ଏଥିରେ ଉତ୍କଳିକା ଆଉ ଶେଖର ଭାଇ ମୋତେ ସୁଯୋଗ ଦେଇଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସବୁ ଭିୟର୍ସ ମାନେ ଯେଉଁମାନେ ଘରେ ବସିକି ମୋତେ ଦେଖୁଛନ୍ତି ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମୋର ପ୍ରଥମ ପ୍ରସ୍ତୁତିରେ ଅଛି ମଙ୍ଗଳାଚରଣ, ଯାହାକି ଆମର ଓଡ଼ିଶୀ ନୃତ୍ୟର ପ୍ରଥମ ଭାଗ। ମୁଁ ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଦେଖିବି ଓଡ଼ିଶୀ ନୃତ୍ୟରେ ମଙ୍ଗଳାଚରଣ ଶିବକାଣ୍ଡ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଗତକାଲି ଆମର ଜଣେ ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ସାମନ୍ତରାୟ ଅଙ୍କଲ ତାଙ୍କର ଡେଥ୍ ହୋଇଯାଇଛି କୋଭିଡ଼ରେ। ତ ମୁଁ ଚାହୁଁଛି ଯେ ସମସ୍ତେ ତାଙ୍କ ପାଇଁ ଗୋଟେ ମିନିଟ୍ର ଟିକେ ମୌନ ପ୍ରାର୍ଥନା କରିବା। ସମସ୍ତଙ୍କୁ ଅନୁରୋଧ ଟିକେ ଠିଆ ହୋଇଯିବେ ଆଉ ଟିକେ ଗୋଟେ ମିନିଟ୍ ପାଇଁ ତାଙ୍କ ପାଇଁ ଟିକେ ମୌନ ପ୍ରାର୍ଥନା କରିବା। ଆଉ ଆଜିର ମୋର ଯେଉଁ ନୃତ୍ୟ ଅଛି ମୁଁ ତାଙ୍କୁ ସେଇଟା ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହୁଁଛି। ଧନ୍ୟବାଦ। ଥ୍ୟାଙ୍କ ୟୁ ଅଲ୍ ଫର୍ ୱାଚିଂ ମି ବାଇ ଷ୍ଟେଇଂ ଆଟ୍ ହୋମ୍ ଆଣ୍ଡ ଆଇ ରିକ୍ୱେଷ୍ଟ ଅଲ୍ ଅଫ୍ ୟୁ ଟୁ ଡୋଣ୍ଟ ଗୋ ଆଉଟସାଇଡ୍, ବି ସେଫ୍, ବି ଷ୍ଟେ ଆଟ୍ ହୋମ୍ ଅଲୱେଜ୍, ବି ସେଫ୍ ଅଲୱେଜ୍ ଆଣ୍ଡ ୟୁ ଅଲ୍ ନୋ ଦ୍ୟାଟ୍ ଆଇ ଆମ୍ ଗୋଇଂ ଟୁ ପରଫର୍ମ ମାଇ ଫର୍ଷ୍ଟ ପ୍ରେଜେଣ୍ଟେସନ୍ ଦ୍ୟାଟ୍ ଇଜ୍ ମଙ୍ଗଳାଚରଣ ଶିବ ତାଣ୍ଡବ। ସୋ ଆଇ ହୋପ୍ ୟୁ ଅଲ୍ ୱିଲ୍ ଲାଇକ୍ ଇଟ୍। ଥ୍ୟାଙ୍କ ୟୁ।
Thank you.
ଆପଣଙ୍କୁ ଆଉ ଗୋଟେ ଅଭିନୟ ପରିବେଷଣ କରିବାକୁ ଅଛି ଆପଣମାନଙ୍କ ଆଗରେ, କାହିଁ କହିଲେ ମୁରଲୀ କୁମାର। ଆଶା କରୁଛି ଏଇଟା ବି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଆଉ
Thank you.
Stay home, stay safe.